ବିଜୁ ଜନତା ଦଳର ପ୍ରାର୍ଥୀ ତ ସାହସ କରି ଆସିଲେନି, ସେମାନେ ଦୁର୍ନୀତିର ଚରମ ସୀମାରେ ପହଞ୍ଚି ଯାଇଛନ୍ ଆସିଲେନି କ'ଣ ପାଇଁ? ସେଠି କିଛିର ଉତ୍ତର ଦେଇପାରିବେନି କ'ଣ ପାଇଁ ନା ସେ ସୁଳିଆବଦା ବ୍ଲକରେ ସମସ୍ତେ ଚୁର ଦଳ। କେନ୍ଦ୍ର ସରକାର ପାଖରେ ଆଜି ପାୱାର ନାହିଁ ଯେ ଗୋଟେ ତାମିଲରୁ ଆସି ଶାସନ କରୁଥିବା ସରକାରୀ ଅଫିସରକୁ ଏଠି ଲୁଟୁଥିବା ସରକାରୀ ଅଫିସରକୁ ଆରେଷ୍ଟ କରିବ। କିଏ ମଣିଷ ଆମ ପାଇଁ ବିକାଶ କରିପାରିବ, ଆମ ଉପସ୍ଥାପନା କରିପାରିବ ଆମ ସମସ୍ୟାର, ଆମେ ତାକୁ ଭୋଟ ଦେବା। ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ମୋରଡ଼ା ନିର୍ବାଚନ ମଣ୍ଡଳୀରେ ମୁଁ ଆଜି ଆସି ପହଞ୍ଚିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବିଧାନସଭାରେ ଦେଖିବେ ଯଦି ସବୁଠୁ ଅଧିକ ସଂଖ୍ୟାର ଲୋକ ଦାଦନ ଖଟିବାକୁ ଯାଇଛନ୍ତି। କରୋନା କାହା ପାଇଁ ଆଶୀର୍ବାଦ ହେଲା? ଏ ଶାସକ ଦଳ ପାଇଁ, ଏଇ ନେତା, ଏଇ ଅଫିସର, ଏଇମାନଙ୍କ ପାଇଁ। ଯିଏ ଶକ୍ତି ଅଛି, ଯିଏ ସରକାର ଗଢିପାରିବ, ସେ ହିଁ କିଛି ପରିବର୍ତ୍ତନ କରିପାରିବ। ସେ ଶକ୍ତି ଆଜିକା ଡେଟରେ ମୁଁ ଅନୁଭବ କରୁଛି କେବଳ ଭାରତୀୟ ଜନତା ପାର୍ଟିର ଅଛି। ତେଣୁ ଏଥର ଆମେ ଚାହୁଁଛୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର କରିବୁ। ଏଥର 24 ମହାଲଢ଼େଇ ଓଡ଼ିଶା ମୁଡ୍ରେ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରର ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖନ୍ତୁ May 24 ଶୁକ୍ରବାର ରାତି 9:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।